ରାଜ୍ୟ ସଭାପତି ଭାବରେ ଯେଉଁ ଦାୟିତ୍ୱ ମୋତେ ବିଶ୍ୱାସ ଆସ୍ଥା ଆମ କେନ୍ଦ୍ରୀୟ ନେତୃବୃନ୍ଦ ପ୍ରଧାନମନ୍ତ୍ରୀ ହୁଅନ୍ତୁ ରାଷ୍ଟ୍ରୀୟ ସଭାପତି ହୁଅନ୍ତୁ ଅମିତ ଶାହା ହୁଅନ୍ତୁ ରଖିଛନ୍ତି ତା ବିଶ୍ୱାସକୁ ନିଶ୍ଚିତ ଭାବରେ ମୁଁ କାର୍ଯ୍ୟରେ କରିବା ପାଇଁ ମୋର ଯାହା ଯୋଗ୍ୟତା ଅଛି ନିଶ୍ଚିତ ଭାବରେ ମୁଁ ତାକୁ ମୋ ପାରଦର୍ଶିତାକୁ ନିଶ୍ଚୟ ମୁଁ ସ୍ୱୀକାର କରିବି ଏବଂ ଯେଉଁ ଅନ୍ୟ ଯେଉଁ କଥା କହୁଛନ୍ତି ଆମେ କ'ଣ କରିବାକୁ ଚାହୁଁଛୁ ସେଇଟା ଆମେ ବସିକି ଆମ କାର୍ଯ୍ୟକର୍ତ୍ତା ଆମ ଟିମ୍ ସହିତ ବସିକି ଆମେ କାର୍ଯ୍ୟକ୍ରମ ସ୍ଥିର କରିବୁ। ସାଧାରଣ ଲୋକ ହିଁ ନିର୍ବାଚନ ଲଢ଼ିବେ, ସାଧାରଣ ଲୋକଙ୍କ ଯାହା ଯାହା ଚାହିଁବେ ଆମେ ସେଇଟା କରିବୁ। ଚାନ୍ଦବାଲି ପାଇଁ ଆପଣ ପୂର୍ବକର ବହୁ କମ୍ ଭୋଟ୍ ବ୍ୟବଧାନରେ ପରାଜୟ ବରଣ କରିଥିଲେ, ଚାନ୍ଦବାଲି ପାଇଁ ଆପଣଙ୍କର କ'ଣ ଷ୍ଟ୍ରାଟେଜି ରହିଛି? ଦଳ ନିଷ୍ପତ୍ତି କରିବ, ମୁଁ ନିଷ୍ପତ୍ତି ନେବି, ଦଳ ନିଷ୍ପତ୍ତି କରିବ। 2024 ପୂର୍ବରୁ ଯେଉଁ ଗୁରୁ ଦାୟିତ୍ୱ ଆପଣ ପାଇଲେ ସେତେବେଳେ ଭାଗୁଆଳି ସରକାରରେ ଆପଣ ଥିଲେ, ବର୍ତ୍ତମାନ ଆପଣ ସେ ଭାଗୁଆଳି ସରକାରରେ ନାହାନ୍ତି, କେମିତି କ'ଣ ଦେଖୁଛନ୍ତି, କ'ଣ ଷ୍ଟ୍ରାଟେଜି କ'ଣ ରହିବ ଆପଣ? ଭାଗୁଆଳି ସରକାର ଆମେ କରିଥିଲୁ, ସେଇଟା ଆମର ସେଇଟା ଗୋଟେ ଆମର ସେ ସମୟର ନିଷ୍ପତ୍ତି ଥିଲା, ସେ ନିଷ୍ପତ୍ତି ବିରୁଦ୍ଧରେ ଏବେ କିଛି ରିମାର୍କ କରିବା ଉଚିତ ହେବନି। ମୋର ବି ନୁହେଁ, ଆମେ ଗୋଟେ କଲେକ୍ଟିଭ୍ ଲିଡରସିପ୍ରେ ବିଶ୍ୱାସ କରୁ, ମୁଁ ଏକୁଟିଆ ନେତା ନୁହେଁ, ଆମର ଗୋଟେ ସିରିଜ୍ ଅଫ୍ ଲିଡର ଅଛନ୍ତି, ସବୁ ନେତା କଲେକ୍ଟିଭ୍ ଡିସିସନ୍ ଆମେ କରିବୁ, କଲେକ୍ଟିଭ୍ ଲିଡରସିପ୍ରେ ଆମ କାମ ଚାଲିବ, ଆମେ ସମସ୍ତେ ମିଶିକି କରିବୁ ଏବଂ ଯାହା ନିଷ୍ପତ୍ତି ହେବ ଆକାଉଣ୍ଟେବିଲିଟି ମଧ୍ୟ କଲେକ୍ଟିଭ୍ଲି ହେବ। ଦଳକୁ ଆଗେଇ ନେବା ପାଇଁ ଆପଣଙ୍କର ପ୍ରଥମ ପଦକ୍ଷେପ କ'ଣ ରହିବ? ଆଗେଇବା ପାଇଁ ଆମ ସାଂଗଠନିକ କାର୍ଯ୍ୟ ସମାପ୍ତ ହେବ 31 ତାରିଖ, ତାପରେ ପୁଣି ଅନ୍ୟାନ୍ୟ ରଣନୀତି ଅନ୍ୟାନ୍ୟ କାର୍ଯ୍ୟକ୍ରମ ସୁସ୍ଥିର ହେବ, ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିବ।